ବନ୍ଦେ ମାତରମ୍ ପିଲାମାନେ, ଆମେ ପୂର୍ବରୁ ପଢ଼ିଲେ ଯେ ଅରବିନ୍ଦଙ୍କର ବାପାଙ୍କ ସେ କିଭଳି ଦାନୀ କରିନଥିଲେ, ସେ କ'ଣ କରୁଥିଲେ, କ'ଣ ତାଙ୍କର ସବୁ ପସନ୍ଦ। ଆଜି ତାଙ୍କର ଆଉ ଆଗକୁ ଯାହା ଅଛି ତାଙ୍କ ମାଆଙ୍କ ବିଷୟରେ ଏବଂ ତାଙ୍କ ବିଷୟରେ କ'ଣ ସବୁ ଅଛି, ସେ ବିଷୟରେ ପଢ଼ିବା। କିନ୍ତୁ ମାତା ସ୍ୱର୍ଣ୍ଣଲତା ଥିଲେ ସମ୍ପୂର୍ଣ୍ଣ ଅଲଗା ଧରଣର ମଣିଷ। କଲିକତା ବ୍ରାହ୍ମ ସମାଜର ଆଦର୍ଶରେ ପିଲାଦିନରୁ ଗଢ଼ା। ଋଷି ରାଜନାରାୟଣ ବସୁ ଥିଲେ ତାଙ୍କ ବାପା। ସେ ଥିଲେ ଭାରି ପଣ୍ଡିତ, ଜ୍ଞାନୀ ଓ ଈଶ୍ୱର ଭକ୍ତ। କିଏ ନା ଅରବିନ୍ଦ ଅରଙ୍କ ଅଜା। ଅଜାଙ୍କ ନାଁ ଥିଲା ଋଷି ରାଜନାରାୟଣ ବସୁ। ସେ ଥିଲେ ପଣ୍ଡିତ, ଜ୍ଞାନୀ ଆଉ ଈଶ୍ୱର ଭକ୍ତ। ଦେଶ ସେବାକୁ ପରମ ବ୍ରତ ରୂପେ ଗ୍ରହଣ କରି ଝିଅକୁ ସେଇ ଧରଣର ଗଢ଼ିଥିଲେ। ତାହେଲେ ସିଏ ଏଥିରୁ ଜାଣିପାରୁଥିବ ଯେ ବିଦେଶୀ ଜିନିଷକୁ ଭଲ ପାଉନଥିବେ ନିଶ୍ଚିନ୍ତ। ଯେଭଳି ଭାବରେ ଅରଙ୍କର ବାପା କୃଷ୍ଣଧନ ଘୋଷ ବିଦେଶୀ ଚାଲିଚଳନ ସବୁକୁ ଭଲ ପାଉଥିଲେ, ଇଏ ଯେହେତୁ ବ୍ରାହ୍ମ ସମାଜରେ ବଢ଼ିଥିଲେ ସେଇଭଳି ଭାବେ, ତେଣୁ ତାଙ୍କର କ'ଣ ନା ସ୍ୱଦେଶ ପ୍ରେମ ବହୁତ ଥିଲା। ଦେଖ, ଏଇ ଫଟୋରେ ଜାଣିପାରୁଥିବ ଯେ ସେ କିଭଳି ଭାବରେ ସ୍ୱଦେଶ ଜିନିଷ ବ୍ୟବହାର କରୁଥିବେ। ତେଣୁ ସ୍ୱର୍ଣ୍ଣଲତା କାବ୍ୟ ସାହିତ୍ୟରେ ଦକ୍ଷ ଓ ପ୍ରଗତିଶୀଳା ଶିକ୍ଷିତା ନାରୀ ଥିଲେ। ଖାଲି ସେତିକି ନୁହେଁ, ସୁନାର ଲତାଟିଏ ପରି ଦେଖିବାକୁ ଅତି ସୁନ୍ଦର ଥିବାରୁ ସ୍ୱର୍ଣ୍ଣଲତାକୁ ରଙ୍ଗପୁରର ଗୋଲାପ ବୋଲି ଅନେକ ସାହେବମାନେ କହୁଥିଲେ। ତାହେଲେ ସ୍ୱର୍ଣ୍ଣଲତା ଦେଖିବାକୁ ନା ଯେ ସ୍ୱର୍ଣ୍ଣଲତା ଏବଂ ତାଙ୍କ ରୂପ ମଧ୍ୟ ଦେଖିବାକୁ କେମିତି ନା ସେମିତି ସ୍ୱର୍ଣ୍ଣ ମାନେ କ'ଣ ସୁନା, ସୁନାର ଲତା ଭଳିଆ ଥିଲେ। ବୁଝିହେଲା? ସୁନାର ଲତା ଦେଖିବାକୁ ଯେମିତି ସୁନ୍ଦର, ଯଦି ତୁମେ ଗଛର ଲତାଟି ଦେଖୁଛ କେମିତି ଗ୍ରୀନ୍ ପତ୍ର, ସବୁଜ ପତ୍ରର ଲତାଟି ତୁମକୁ ଭଲ ଲାଗୁଛି, ଯଦି ଲତାଟା ସ୍ୱର୍ଣ୍ଣ ହେଇଥିବ ସେ ଆହୁରି ଅଧିକ ସୁନ୍ଦର ଦିଶିଥିବ। ତାହେଲେ ତାଙ୍କ ନାଁ ଅନୁସାରେ ତାଙ୍କ ରୂପ ମଧ୍ୟ ଥିଲା ଠିକ୍ ସେଇଭଳି ସୁନ୍ଦର। ମାତ୍ର ଡାକ୍ତର କୃଷ୍ଣଧନଙ୍କ ସହ ଜୀବନ ବଞ୍ଚିବା ପରେ ବେଳେବେଳେ ସେ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ଡାକ୍ତର କୃଷ୍ଣଧନଙ୍କର ସବୁବେଳେ କ'ଣ ଭଲ ପାଉଥିଲେ? ବିଦେଶୀ ଚାଲିଚଳଣକୁ ଭଲ ପାଉଥିଲେ। କିନ୍ତୁ ଏ ବ୍ରାହ୍ମ ସମାଜରେ ଆଦର୍ଶରେ ବଢ଼ିଥିବାରୁ ତାଙ୍କୁ ସେସବୁ ଭଲ ହୁଏତ ଲାଗୁନଥିବ। ତେଣୁ ତାଙ୍କର ମାନସିକ ଭାରସାମ୍ୟ ମାନେ ମାନସିକ ସ୍ତରରେ ସେ ବେଳେବେଳେ ଚିଡ଼ଚିଡ଼ା ହେଉଥିବେ। ଯେମିତି କହି ନ ପାରିଲେ ମଧ୍ୟ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ତେଣୁ ପିଲାମାନଙ୍କର ଉପଯୁକ୍ତ ଯତ୍ନ ସେ ନେଇପାରୁନଥିଲେ। ତେଣୁ କୃଷ୍ଣଧନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଦାର୍ଜିଲିଂର ଲରଣ୍ଟୋ କନଭେଣ୍ଟ ସ୍କୁଲର ବ୍ୟବସ୍ଥା କଲେ। ତାହେଲେ ତାଙ୍କ ପିଲାମାନେ ବିନୟଭୂଷଣ, ମନମୋହନ ଆଉ ଅରଙ୍କୁ କେଉଁଠି ପଢ଼େଇଲେ? ଲରଣ୍ଟୋ କନଭେଣ୍ଟ ସ୍କୁଲରେ। 5 ବର୍ଷ ବୟସରେ ଅର ଖେଳଘର ଛାଡ଼ି ବଡ଼ ଦୁଇ ଭାଇ ବିନୟଭୂଷଣ ଓ ମନମୋହନଙ୍କ ସହ ଦାର୍ଜିଲିଂରେ ସେହି ସାହେବୀ ସ୍କୁଲରେ ଆଇରିଶ ନନ୍ମାନଙ୍କର ତତ୍ତ୍ୱାବଧାନରେ ପାଠ ପଢ଼ିଲେ। ଯେଉଁ ବୟସରେ ପିଲାମାନେ ନିଜ ବାପା ମାଆଙ୍କ ସହିତ ରହିବାକୁ ଚାହୁଁଥିଲେ, ସେହି ସମୟରେ ତାଙ୍କ ବାପା କ'ଣ ଅରଙ୍କ ବାପା ତାଙ୍କୁ କେଉଁଠିକି ପଠାଇଦେଲେ ନା ଦାର୍ଜିଲିଂର ସାହେବୀ ସ୍କୁଲ। ସୁନ୍ଦର ପରିବେଶ, ମନେ ହୁଏ ଯେପରିକି ଅଚିହ୍ନା ଅଭିନବ ରୂପକଥାର ଦେଶ। ଅଚିହ୍ନା, ଯେଉଁଟା ଚିହ୍ନି ହେବ ନାହିଁ, ଅଭିନବ, ନୂଆ। ତାହେଲେ ସେଇ ଜାଗାକୁ ଗଲେ ସବୁ ନୂଆ, ସବୁ ଅଚିହ୍ନା, ଏଇଭଳି ତାଙ୍କୁ ଲାଗିଥିଲା। ଭାରତର ଉତ୍ତରରେ ବରଫର ମୁକୁଟ ପିନ୍ଧା ବିସ୍ତୃତ ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା, ପରିଷ୍କାର ପରିଚ୍ଛନ୍ନ ଆଉ ଚକଚକ ଜାଗାଟିଏ ଦାର୍ଜିଲିଂ। ତାହେଲେ ପୁରାପୁରି ସୁନ୍ଦର ହିମାଳୟ ପର୍ବତମାଳା ମଧ୍ୟରେ, ବୁଝିହେଲା? ହିମାଳୟ ପର୍ବତମାଳା ମଧ୍ୟରେ ଏଇ ଦାର୍ଜିଲିଂ ଅବସ୍ଥିତ। ତାହେଲେ କେତେ ଉଚ୍ଚରେ ଆମେ ଜାଣିପାରୁଥିବ। ହିମାଳୟ ଯେହେତୁ ଗୋଟେ ପର୍ବତମାଳା, ସେ ଗୋଟେ ଉଚ୍ଚ ଜାଗା ଏବଂ ଇଏ ଯେହେତୁ ଗୋଟେ ଉଚ୍ଚ ଜାଗା। ତାହେଲେ ଦେଖିବା ଆଗକୁ। ରାସ୍ତାର ଦୁଇ ପାର୍ଶ୍ୱରେ ସୁନା ରଙ୍ଗର ପର୍ଣ୍ଣଗଛର ଧାଡ଼ି। ଦାର୍ଜିଲିଂର ରାସ୍ତାର ଦୁଇ ପାଖରେ ପର୍ଣ୍ଣ ଗଛ, ମଝିରେ ମଝିରେ କେତେ ରଙ୍ଗ ବେରଙ୍ଗର ସୁନ୍ଦର ଫୁଲ ଭରା ବଗିଚା। ଦେହ ପାଖେ ପାଖେ କଅଁଳ ଛୁଆଁ ଦେଇ ମେଘଖଣ୍ଡ ଭାସିଯାଆନ୍ତି। ତୁମେ ଜାଣୁଥିବ ଦେହ ମେଘ ମେଘଖଣ୍ଡ ମାନେ ଭାସନ୍ତି, କାହିଁକି ନା ଏଇଟା ହେଉଛି ଉଚ୍ଚା ଜାଗା, ପର୍ବତମାଳା ମଧ୍ୟରେ ଅବସ୍ଥିତ। ତେଣୁ ଏଠିରେ ମେଘଖଣ୍ଡ ଗୁଡ଼ିକ ଦେହରେ ବାଜିଥାନ୍ତି। ଅର ଚାରିଦିଗକୁ ଚାହିଁ ଚାହିଁ ସେସବୁ ଦେଖନ୍ତି ଆଉ ଅବାକ୍ ହୁଅନ୍ତି। ଅର ଯେତେବେଳେ ଏଇସବୁକୁ ଦେଖନ୍ତି, ଏତେ ସୁନ୍ଦର ଜାଗା, ରଙ୍ଗ ବେରଙ୍ଗର ସୁନ୍ଦର ବଗିଚା ଏବଂ କ'ଣ ମେଘମାନେ ଦେହକୁ ବାଜୁଛନ୍ତି, ଏସବୁ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଅବାକ୍ ମାନେ ଆଶ୍ଚର୍ଯ୍ୟ। ଶୀତଦିନେ ଲମ୍ବା ଛୁଟିରେ ପିଲାମାନେ ବାପାଙ୍କ ପାଖକୁ ଆସନ୍ତି। କାହିଁକି? ଆମର ତ ଏଠାରେ ଖରାଦିନେ ଛୁଟି ହେଉଛି, କିନ୍ତୁ ତାଙ୍କର ସେଠାରେ ଶୀତ ଦିନରେ ଛୁଟି ହୁଏ। କାହିଁକି ନା ସେଠାରେ ସେ ଯେହେତୁ ଦାର୍ଜିଲିଂରେ ପଢ଼ୁଥିଲେ ଏବଂ ଏ ଦାର୍ଜିଲିଂ ହିମାଳୟ ପର୍ବତମାଳା ମଧ୍ୟରେ ଅବସ୍ଥିତ, ତାହେଲେ ଏଠାରେ ଜାଣୁଥିବ ଯେ ବହୁତ ପରିମାଣରେ ଶୀତ ହେଉଥିବ। ତେଣୁ ଶୀତ ଦିନେ ଆହୁରି ଅଧିକ ଶୀତ ହେଉଥିବ। ତେଣୁ ଶୀତ ଦିନେ ଏଠାରେ ସ୍କୁଲ ଗୁଡ଼ିକ ଛୁଟି ହୋଇଯାଏ। ତେଣୁ ସେହି ସମୟରେ ସେ ବାପାଙ୍କ ପାଖକୁ ଆସନ୍ତି। କିନ୍ତୁ ବାପାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେମାନେ ବେଶୀ ସମୟ ଦେଓଘର ଅଜାଙ୍କ ଘରେ ଘରେ କଟାଇଥାନ୍ତି। କିନ୍ତୁ ସେ ବାପାଙ୍କ ପାଖରେ ଛୁଟି ଦିନେ ନ ରହିକି କେଉଁଠି ରହିଥାନ୍ତି ନା ନିଜ ଅଜାଙ୍କ ଘରେ ରହିଥାନ୍ତି। ଅଜା ପୁରା ସ୍ୱଦେଶୀ, ଧୀର ଓ ଶାନ୍ତ ସ୍ୱଭାବର ମଣିଷ ଜଣେ। ଅନ୍ତରରେ ଭରି ରହିଥାଏ ସୂର୍ଯ୍ୟଙ୍କ ପରି ତେଜ ଓ ଆଲୋକ। ତାହେଲେ ଅଜା ହେଉଛନ୍ତି ଜଣେ ସ୍ୱଦେଶୀ, ଅର୍ଥାତ୍ ଯିଏ ନିଜ ଦେଶକୁ ଭଲ ପାଏ ଏବଂ ଧୀର ଓ ଶାନ୍ତ ସ୍ୱଭାବର ମଣିଷ ଜଣେ। ତାହେଲେ ତାଙ୍କ ସ୍ୱଭାବ ଥିଲା ଧୀର ଏବଂ ଶାନ୍ତ। ଅନ୍ତରରେ ଭରି ରହିଥାଏ ସୂର୍ଯ୍ୟଙ୍କ ପରି ତେଜ ଓ ଆଲୋକ। ଏହି ଅନ୍ତରର ତେଜ ଦ୍ୱାରା ସେ ଦେଶର ସବୁ ଦୁଃଖ ଦୂର କରିବାକୁ ଚାହୁଁଥିଲେ। ତାହେଲେ ସୂର୍ଯ୍ୟ ଯେଭଳି ଭାବରେ ସବୁ ଧନୀ ଗରିବ ସବୁଆଡ଼େ ଆଲୋକରେ ଆଲୋକିତ କରିଥାଏ ଏବଂ ପୋଚଡ଼ା ଜାଗା ହଉ ପଛେ ସୂର୍ଯ୍ୟଙ୍କ କିରଣ ପଡ଼ିବ, ତାହେଲେ ସିଏ ମଧ୍ୟ ସେମିତି ସବୁ ଲୋକଙ୍କ ଦୁଃଖକୁ ଦୂର କରିବାକୁ ଚାହୁଁଥିଲେ। ତାଙ୍କୁ ସମସ୍ତେ ଋଷି ରାଜନାରାୟଣ ଡାକୁଥିଲେ। ଅର ତାଙ୍କ ଅଜାଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାଟି ଦିନୁ ଅର ଅତ୍ୟନ୍ତ ଶାନ୍ତଶିଷ୍ଟ ଥିଲେ। ଅନ୍ୟ ପିଲାମାନେ ଦୌଡ଼ା ଦୌଡ଼ି ମରାମରି ହେଉଥିଲା ବେଳେ ସେ ଏକାକୀ ବସି ପଢ଼ୁଥିଲେ। ତାହେଲେ ଯେତେବେଳେ ଦେଖିବ ପିଲାମାନେ, ତାଙ୍କ ବୟସର ପିଲାମାନେ ନିଜେ କେବେ ପଢ଼ନ୍ତିନି। ତୁମମାନଙ୍କୁ କହିଲେ ତୁମେମାନେ ନିଜେ ପଢ଼ୁଛ କି? କହିଲେ ମଧ୍ୟ ପଢ଼ିବନି। କ'ଣ ସବୁବେଳେ ଖେଳକୁଦରେ ମସ୍ତି ରହିବାକୁ ତୁମର ଇଚ୍ଛା। କିନ୍ତୁ ସିଏ ତୁମ ବୟସରେ ଥିଲାବେଳେ କେବଳ ପାଠ ପଢ଼ାରେ ହିଁ ମନ ଲଗାଉଥିଲେ। ଶାନ୍ତ ସ୍ୱଭାବ ସହ ସେ ଥିଲେ ଖୁବ୍ ବୁଦ୍ଧିମାନ ଓ ବିଚକ୍ଷଣ। ଛୋଟବେଳରୁ ତାଙ୍କ ସ୍ୱଭାବ ଶାନ୍ତ ଥିଲା ଏବଂ ସେ ଥିଲେ ଅଧିକ ବୁଦ୍ଧିମାନ ଏବଂ ବିଚକ୍ଷଣ। ସ୍କୁଲର ପିଲାମାନେ ତାଙ୍କୁ ଏଥିପାଇଁ ଖୁବ୍ ମାନୁଥିଲେ। ପିଲାମାନେ ତାଙ୍କୁ ସେଥିପାଇଁ ଖୁବ୍ ମାନୁଥିଲେ। ଅଜା ମଧ୍ୟ ଅରକୁ ଭାରି ଭଲ ପାଉଥିଲେ। ଏ ବୁଝିଥିଲେ ଯେ ଏଇ ଅର ଦିନେ ସାତ ଭୁବନରେ ଆଲୋକିତ କରିବେ। ତାହେଲେ ତାଙ୍କ ସ୍ୱଭାବରୁ ଜଣାପଡ଼ିଥିଲା ଯେ ଅର ସାତ ଭୁବନକୁ ଆଲୋକିତ କରିବ। ମାତ୍ର 5 ବର୍ଷର ଅର ବାପା, ମା, ମାମୁଁ, ଅଜା ସମସ୍ତଙ୍କ ସ୍ନେହରୁ ବଞ୍ଚିତ ହୋଇ 2 ବର୍ଷ ଦାର୍ଜିଲିଂ ଛାତ୍ରାବାସରେ ରହି ପାଠ ପଢ଼ିଲେ। ତାହେଲେ ସେ ଯେଉଁ 5 ବର୍ଷ ବୟସରେ ଦାର୍ଜିଲିଂ ଗଲେ, ସେଠାରେ କେତେ ବର୍ଷ ପାଠ ପଢ଼ିଲେ? 2 ବର୍ଷ। ଅର୍ଥାତ୍ 7 ବର୍ଷ ଯାଏଁ ସେ ଦାର୍ଜିଲିଂରେ ରହିକି ପାଠ ପଢ଼ିଲେ। ଆହୁରି ଅଧିକ ପଢ଼ିବା ପାଇଁ 7 ବର୍ଷ ବୟସରେ ଅର ଦୁଇ ଭାଇଙ୍କ ସହ ସାତ ସମୁଦ୍ର ତେର ନଈ ପାରି ହୋଇ ଇଂଲଣ୍ଡର ଲଣ୍ଡନରେ ପାଠ ପଢ଼ିବାକୁ ଗଲେ। ତାହେଲେ ତାଙ୍କର ବୟସ ଯେତେବେଳେ 7 ବର୍ଷ ହୋଇଥିଲା, ସେ ଦାର୍ଜିଲିଂରୁ କେଉଁଠିକି ଗଲେ ନା ଇଂଲଣ୍ଡର ଲଣ୍ଡନରେ। ଆଉ ସେଠାରେ 14 ବର୍ଷ ରହି ପାଠ ପଢ଼ିଲେ, ଅର୍ଥାତ୍ 21 ବର୍ଷ ପର୍ଯ୍ୟନ୍ତ। ତାଙ୍କୁ ଯେତେବେଳେ 21 ବର୍ଷ ହେଲା, ସେ ଯେତେବେଳେ ଭାରତକୁ ପଢ଼ିଲେ। ତାଙ୍କର ଏଇ ଲମ୍ବା ଜୀବନର କାହାଣୀ ଆମେ ପୁଣି ଥରେ ପଢ଼ିବା। ତାହେଲେ ତାଙ୍କର ପୁଣି ପଢ଼ିବା ନେକ୍ସଟ, ବଡ଼ ହେଲେ କି ଅନ୍ୟ କେଉଁ ପାଠରେ ଥିଲେ। ତାହେଲେ ଏତିକି, ଆଜି ପାଇଁ ପାଠ ଏତିକି।